କର୍ମ ହିଁ ଭଗବାନ। ମଣିଷ ଯେଉଁଭଳି କର୍ମ କରିବ, ସେଇଭଳି ସେ ଫଳ ପାଇବ। ତ ଯଦି ଗୋଟେ ଚାଷୀ, ଗୋଟେ କୃଷକ ଯେଉଁ ଟାଇପ୍ର ମଞ୍ଜି ପକାଇବ, ଯଦି କମ୍ ମଞ୍ଜି ପକାଉ କି ଅଧିକା ମଞ୍ଜି ପକାଉ, ଯେଉଁଭଳି ମଞ୍ଜି ପକାଇବ, ସେଇ ଅନୁସାରେ ଫଳଟି ଫଳିବ। ସେମିତି ଗୋଟେ ବିଦ୍ୟାର୍ଥୀ ଯେଉଁ ଅନୁସାରେ ପାଠ ପଢ଼ିବ, ସେଇ ଅନୁସାରେ ପରୀକ୍ଷାରେ ପାସ୍ କରିବ। ସେଇଟା ଫାଷ୍ଟ ହେଇପାରେ, ସେକେଣ୍ଡ ହେଇପାରେ, ଯାହା ବି ହେଇପାରେ, ସେଇଟା ତା ଉପରେ ନିର୍ଭର କରୁଛି। ତ ଆଜିର ବିଷୟବସ୍ତୁ ହେଲା କର୍ମ ଅନୁସାରେ ଫଳ ଆମେ ପାଇବା। କେମିତି ପାଇବା? ଗୋଟେ ସୁନ୍ଦର ବିଷୟବସ୍ତୁକୁ ମୁଁ ନେଇ ଆପଣମାନଙ୍କ ପାଖକୁ ଆସିଛି, ଆଉ ସେଇଟାକୁ ଭଲକିନା ବୁଝିବାକୁ ଚେଷ୍ଟା କରିବେ। ତ ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ଏମିତି ରାଜାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ମୁଁ ଯେଉଁ ସମୟରେ ଜନ୍ମ ହେଇଛି, ଯେଉଁ ଦିନ ଜନ୍ମ ହେଇଛି, ଯେଉଁ ନକ୍ଷତ୍ରରେ ଜନ୍ମ ହେଇଛି, ତ ସେଇ ଦିନ, ସେଇ ନକ୍ଷତ୍ର, ସେଇ ସମୟରେ ରାଜ୍ୟର ଅନେକ ବି ଲୋକ ଜନ୍ମ ହେଇଛନ୍ତି। ତେଣୁ ମୁଁ କାହିଁକି ରାଜା ହେଲି ଯେ ଅନ୍ୟମାନେ କାହିଁକି ରାଜା ହେଲେନି? ଗୋଟେ ଗମ୍ଭୀର ପ୍ରଶ୍ନ, ଯେଉଁଟାକି ମୁଁ କାହିଁକି ସେଇ ଦିନ, ସେଇ ସମୟ, ସେଇ ନକ୍ଷତ୍ର, ସେଇ ଗ୍ରହରେ ଜନ୍ମ ହେଇକି ରାଜା ହେଲି, କିନ୍ତୁ ଅନ୍ୟମାନେ କାହିଁକି ରାଜା ହେଲେନି? ମୁଁ କ'ଣ ପାଇଁ ହେଲି? ତ ଏ ପ୍ରଶ୍ନ ଯେତେବେଳେ ତାଙ୍କ ମନରେ ଆସିଛି, ସେ ତାଙ୍କ ରାଜ୍ୟର ସମସ୍ତ ପଣ୍ଡିତମାନଙ୍କୁ ସଭାକୁ ଡକେଇଲେ ଏବଂ ସେ ପ୍ରଶ୍ନ ସେମାନଙ୍କୁ ପଚାରିଲେ ଯେ ମୁଁ ଗୋଟେ ଜାଣିବାକୁ ଚାହୁଁଛି, ମୋ ମନ ଭିତରେ ମୋର ଜିଜ୍ଞାସା ଆସୁଛି ଯେ ମୁଁ ଯେଉଁଦିନ ଜନ୍ମ ହେଲି, ଯେଉଁ ନକ୍ଷତ୍ର ଜନ୍ମ ହେଲି, ଯେଉଁ ସମୟରେ ଜନ୍ମ ହେଲି, ଯେଉଁ ଦିନ ଜନ୍ମ ହେଲି, ସେଦିନ ରାଜ୍ୟରେ ଅନେକ ବି ଲୋକ ଜନ୍ମ ହୋଇଛନ୍ତି। ତାହେଲେ ମୁଁ କାହିଁକି ରାଜା ହେଲି, ସେମାନେ କାହିଁକି ରାଜା ହେଲେନି? ମୋ କର୍ମ କାହିଁକି ଏଇଆ, ସେମାନଙ୍କ କର୍ମ କାହିଁକି ଏଇଆ? ତ କ'ଣ ପାଇଁ ଏମିତି ହେଲା? ତ ସମସ୍ତେ ରାଜାଙ୍କ ପାଖରୁ ଏ ପ୍ରଶ୍ନ ଶୁଣିକି ସେମାନେ ତା'ର ଉତ୍ତର କେହି ବି ଦେଇପାରିଲେନି। ତ ତାଙ୍କ ଭିତରେ ଜଣେ ତାଙ୍କର ଗୁରୁ ଥିଲେ, ସେ ରାଜ୍ୟର ଗୁରୁ ଯିଏ, ସେ କହିଲେ, ମହାରାଜ, ଆପଣ ଯଦି ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ। ଗୋଟେ ବଣରେ ଗୋଟେ ଋଷି ରହୁଛନ୍ତି, ବଣରେ ଗୋଟେ ଋଷି ରହୁଛନ୍ତି। ଆପଣ ସେଇ ଋଷିଙ୍କ ପାଖକୁ ଯାଆନ୍ତୁ, ସେଇ ଋଷିଙ୍କୁ ପଚାରନ୍ତୁ, ତ ସିଏ ତାହାର ଆନ୍ସର୍ ଦେବେ ବା ସେ ବାବା ଜଣେ ଯେଉଁ ରହୁଛନ୍ତି, ସିଏ ତାହାର ଆନ୍ସର୍ ଦେବେ ବା ପ୍ରଶ୍ନର ଉତ୍ତରଟାକୁ ଦେବେ। ପରଦିନ ସକାଳୁ ରାଜ୍ୟର କିଛି ଲୋକଙ୍କୁ ଧରିକି ତ ରାଜା ଜଙ୍ଗଲକୁ ଗଲେ। ତ ଜଙ୍ଗଲକୁ ଯାଇକି ସେଠି ସେ ସନ୍ନ୍ୟାସୀକୁ ଖୋଜିବାକୁ ଆରମ୍ଭ କଲେ। ତ ଏମିତି କିଛି ବାଟ ଚାଲିକି ଯାଉଛନ୍ତି, ଯାଉଥିବା ସମୟରେ, ସେଇ ସମୟରେ ଆଗରେ ଗୋଟେ ସନ୍ନ୍ୟାସୀ ବା ସାଧୁ ଜଣେ, ଗୋଟେ ବାବା ଟାଇପ୍ର ଲୋକ ଜଣେ, ସେ ବସିକି କ'ଣ କରୁଛନ୍ତି ନା କିଛି ଅଙ୍ଗାରକୁ ଖାଉଛନ୍ତି। ମାନେ ନିଆଁ ଯେଉଁ ଜଳିଥାଏ ଅଙ୍ଗାର, ସେ ଅଙ୍ଗାରକୁ ଖାଉଛନ୍ତି। ତ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଦେଖିକି ଆଶ୍ଚର୍ଯ୍ୟ ହେଲା ପରେ ତାଙ୍କୁ ସେ ଗୋଟେ ସେ ପ୍ରଶ୍ନଟି ପଚାରିଲେ। ମାନେ ସେ ପ୍ରଶ୍ନ, ସେ ଯେଉଁ ଜାଣିବା ପାଇଁ ଯେଉଁ ପ୍ରଶ୍ନଟା ତାଙ୍କ ମନ ଭିତରେ ଥିଲା, ଆଗ୍ରହ ଥିଲା ଯେ ମୁଁ ଯେଉଁଦିନ ଜନ୍ମ ହେଇଛି, ଯେଉଁ ସମୟରେ ଜନ୍ମ ହେଇଛି, ଯେଉଁ ନକ୍ଷତ୍ର ଜନ୍ମ ହେଇଛି, ସେଇ ନକ୍ଷତ୍ର ଅଲଗା ଲୋକ ବି ଜନ୍ମ ହେଇଛନ୍ତି, ଆଉ ସମସ୍ତେ ବି ଦୁନିଆରେ ଜନ୍ମ ହେଇଛନ୍ତି, ତ ମୁଁ କାହିଁକି ରାଜା ହେଲି, ସେମାନେ କାହିଁ ହେଲେ ନାହିଁ? ତ ସନ୍ନ୍ୟାସୀ ଏ କଥାଟିକୁ ଶୁଣିକି, ବାବା ଜଣକ ଏ କଥାଟିକୁ ଶୁଣିକି ସେ କହିଲେ, ନାଇଁ, ମୁଁ ଆର ଉତ୍ତର ଦେଇପାରିବିନି। ତୁମେ ଗୋଟେ କାମ କର, ଆଉ ଟିକେ ଆଗକୁ ଯାଅ, ଆଉ ଜଣେ ସନ୍ନ୍ୟାସୀ ବା ଆଉ ଜଣେ ବାବା ଅଛନ୍ତି, ତ ତାଙ୍କୁ ପଚାରିବ, ସିଏ ଏ ଉତ୍ତର କହିପାରିବେ, ସେ ପ୍ରଶ୍ନର ଉତ୍ତର ଦେଇପାରିବେ। ତ ଠିକ୍ ଅଛି, ସିଏ ରାଜା ଆଗକୁ ଚାଲିବାକୁ ଆରମ୍ଭ କଲେ। ଆଗକୁ ଚାଲିଗଲେ, ଆଉ କିଛି ବାଟ ଗଲା ପରେ ଆଉ ଜଣେ ସନ୍ନ୍ୟାସୀ ଆସୁଛନ୍ତି ବାବା। ସିଏ ମଧ୍ୟ କ'ଣ କରିଛନ୍ତି ନା, ଏ ସନ୍ନ୍ୟାସୀ ଜଣକ ଅଙ୍ଗାର ଖାଉଥିଲେ, ସେ ସନ୍ନ୍ୟାସୀ ଜଣକ କ'ଣ କରୁଛନ୍ତି? ମାଟି ତାଢ଼ିକି ଖାଉଛନ୍ତି। ତ ସେ ରାଜା ଯାଇ ପଚାରିଲେ, କହିଲେ, ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଛି, ମୁଁ ଯେଉଁଦିନ ଜନ୍ମ ହେଲି, ଯେଉଁ ନକ୍ଷତ୍ର ଜନ୍ମ ହେଲି, ଯେଉଁ ସମୟରେ ଜନ୍ମ ହେଲି, ସେ ସମୟରେ ଅନ୍ୟ ଲୋକ ତ ସବୁ ଜନ୍ମ ହୋଇଛନ୍ତି, ତ ସେମାନେ କାହିଁ ରାଜା ହେଲେନି? ମୁଁ କ'ଣ ପାଇଁ ରାଜା ହେଲି? ନା, ଠିକ୍ ଅଛି, ଏ ପ୍ରଶ୍ନର ଉତ୍ତର ତ ମୁଁ ଦେଇପାରିବିନି। ତୁମେ ଗୋଟେ କାମ କର, ଏ ବଣ ସେକରେ ଗୋଟେ, ଏ ଜଙ୍ଗଲ ସରିଲା ପରେ, ବଣ ସରିଲା ପରେ ଗୋଟେ ଗାଁ ଅଛି, ସେ ଗାଁରେ ଜଣେ ବୃଦ୍ଧ ଲୋକ ଅଛି, ସେ ବୃଦ୍ଧ ଲୋକ ପାଖକୁ ଯାଅ, ତାକୁ ପଚାରିବ, ସିଏ କହିବ। ତ ଠିକ୍ ଅଛି, ରାଜା ସେଇଠୁ ଆର ଗାଁକୁ ଚାଲିଲେ। ଗଲାବେଳେ ଗୋଟେ ବୃଦ୍ଧ ଲୋକ ଘର ପଡ଼ିଲା। ସେ ଘରେ ବୃଦ୍ଧ ଲୋକକୁ ପାଖକୁ ଗଲେ। ଗଲାବେଳେ ସେ ବୃଦ୍ଧ ଲୋକଟି କିଛି ନ ଖାଇ ନ ପିଇ ସେମିତି ଶେଷ ନିଶ୍ୱାସ ତାର ତ୍ୟାଗ କରିବା ପାଇଁ ଅପେକ୍ଷା କରିଥାଏ। ସେ ରାଜାଙ୍କୁ ଦେଖି ଦେଖି କହିଲେ, ତ ରାଜା ଯାଇ ପହଞ୍ଚିଲେ, କହିଲେ, ମୁଁ ସେ ଦୁଇ ଜଣ ସନ୍ନ୍ୟାସୀଙ୍କୁ ପଚାରିଲି, ସେମାନେ କହିଲେ ଯେ ଆପଣଙ୍କ ପାଖକୁ ଆସିବା ପାଇଁ। ତ କ'ଣ ପଚାରିବାକୁ ଚାହୁଁଛି? ନା, ମୁଁ ଚାହିଁବାକୁ ଚାହୁଁଛି, ମୁଁ ଯେଉଁଦିନ ଜନ୍ମ ହେଲି, ଗ୍ରହ ନକ୍ଷତ୍ର, ଯେଉଁ ବାର, ଯେଉଁ ତିଥିରେ ଜନ୍ମ ହେଲି, ସେଦିନ ଅଲଗା ଲୋକ ବି ସମସ୍ତେ ଜନ୍ମ ହୋଇଛନ୍ତି, କିନ୍ତୁ ମୁଁ କାହିଁକି ରାଜା ହେଲି, ସେମାନେ କାହିଁକି ରାଜା ହେଲେ ନାହିଁ? ନା, ଠିକ୍ ଅଛି, ମୁଁ ତ ଆପଣଙ୍କୁ ଅପେକ୍ଷା କରିଥିଲି, ଏ ପ୍ରଶ୍ନର ଉତ୍ତରଟା ଦେଇ ସାରିଲା ପରେ ମୁଁ ଯାଇ ମରିବି। ତେଣୁ ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଗପଟି କହୁଛି। ନା, ଦିନେ କ'ଣ ହେଇଛି ନା, ଚାରି ଭାଇ ଥିଲେ। ଚାରି ଭାଇ ଯାକ ଜଙ୍ଗଲରେ ରହୁଥାନ୍ତି। ତ ଏମିତି ବହୁତ ଦୁର୍ଭିକ୍ଷ ବର୍ଷା ଫର୍ଷା ଏମିତି ହେଲା ପରେ ସେମାନେ କିଛି ଖାଇବାକୁ ପାଉନାହାନ୍ତି। ବହୁତ ଦିନ ପରେ ଖାଦ୍ୟ ପାଇଲେ ଖାଇବା ପାଇଁ। ତ ଚାରିଜଣ ଯାକ ଖାଇ ବସିଛନ୍ତି। ସେଇ ସମୟରେ ଗୋଟେ ଭିକ୍ଷୁକ ବା ସନ୍ନ୍ୟାସୀ ଜଣେ ତାଙ୍କୁ ସେ ତାଙ୍କ ଦୁଆର ମୁହଁରେ ଆସି ପହଞ୍ଚିଲା। କହିଲା, ଆଜ୍ଞା, ମୋତେ କିଛି ଖାଇବାକୁ ଦିଅ, ମୁଁ ବହୁତ ଦିନ ହେଲା ଖାଇନି। ସେ ଚାରି ଭାଇ ଭିତରୁ ଯିଏ ବଡ଼ ଭାଇ ଥିଲେ, ସେ ବଡ଼ ଭାଇ କହିଲେ, ଆରେ, ତୋତେ କ'ଣ ମୁଁ ଖାଇବାକୁ ଦେବି? ମୁଁ କ'ଣ ଅଙ୍ଗାର ଖାଇବି? ଏ ବଡ଼ ଭାଇର ଆନ୍ସର୍ ଥିଲା। ତାପରେ ଦ୍ୱିତୀୟ ଭାଇକି ମାଗିଲେ। ଦ୍ୱିତୀୟ ଭାଇ କହିଲା, ଆରେ, ମୁଁ ଯଦି ତୋତେ ଖାଇବାକୁ ଦେଇଦେବି, ତାହେଲେ ମୁଁ କ'ଣ ମାଟି ଖାଇବି? ତାପରେ ସେ ସନ୍ନ୍ୟାସୀ ଜଣ ତୃତୀୟ ଭାଇକି ମାଗିଲେ, ଆଚ୍ଛା, ସେମାନେ ଯଦି ଦେଉନାହାନ୍ତି, ଆପଣ ବି ହେଲେ ମୋତେ କିଛି ଖାଇବାକୁ ଦିଅନ୍ତୁ। ଯେତେବେଳେ ତୃତୀୟ ଭାଇକି ମାଗିଛନ୍ତି, ସେ ତୃତୀୟ ଭାଇ କହିଲା, ତୋତେ କ'ଣ ମୁଁ ଖାଇବାକୁ ଦେବି? ମୁଁ କ'ଣ ଭୋକ ଉପାସରେ ମରିବି? ତାପରେ ଯେତେବେଳେ ଚତୁର୍ଥ ଭାଇକି ମାଗିଛନ୍ତି ଖାଇବା ପାଇଁ, ଚତୁର୍ଥ ଭାଇ ଜଣକ ତାର ଖାଦ୍ୟଟିକୁ ଆଣିକି ସେ ଭିକ୍ଷୁକ ବା ସେ ସନ୍ନ୍ୟାସୀକୁ, ଯେଉଁ ଭୋକରେ ରହିଥିଲା, ସେ ଲୋକକୁ ଖାଇବାକୁ ଦେଇଛନ୍ତି। ତ ରାଜା ବୁଝିପାରୁନାହାନ୍ତି, ଏଗୁଡ଼ା ସବୁ ମୋତେ କହୁଛ କାହିଁକି? ଆର କାରଣ କ'ଣ? ନା, ଦେଖେ, ତମେ ଯେତେବେଳେ ଆସିଲ, ଜଙ୍ଗଲରେ ପଶି ପଶି ଆସିଲ, ସେ ଯେଉଁ ଅଙ୍ଗାର ଖାଉଛି ସିଏ ହେଉଛି ବଡ଼ ଭାଇ। ତ ସେ ଖାଦ୍ୟ ଦେଇନଥିଲା ସେ ସନ୍ନ୍ୟାସୀକୁ, ତେଣୁ ସେ କହିଥିଲା କ'ଣ ମୁଁ ଅଙ୍ଗାର ଖାଇବି? ତେଣୁ ସେ କର୍ମଫଳ ଭୋଗୁଛି, ସେ ଅଙ୍ଗାର ଖାଉଛି। ତାପରେ ଯେଉଁ ଆସିଲେ ଆଉ ଜଣେ ସନ୍ନ୍ୟାସୀ ତମକୁ ଦେଖାହେଲେ, ସିଏ ହେଉଛନ୍ତି ସିଏ ଦ୍ୱିତୀୟ ଭାଇ। ଦ୍ୱିତୀୟ ଭାଇ ଜଣକ ସିଏ କ'ଣ କହିଥିଲା ନା, ମୁଁ କ'ଣ ତୋତେ ଖାଦ୍ୟ ଦେଇଦେବି? ମୁଁ କ'ଣ ମାଟି ଖାଇବି? ସିଏ ମାଟି ଖାଉଛି, ତାର କର୍ମଫଳ ସେ ଭୋଗୁଛି। ତାପରେ ତୃତୀୟ ଭାଇ, ତୃତୀୟ ଭାଇ ହେଉଛି ମୁଁ। ମୁଁ ସେଦିନ ସେ ସନ୍ନ୍ୟାସୀ ଖାଇବାକୁ ଦେଇନଥିଲି, କହିଥିଲି ଯେ ମୁଁ ଯଦି ତୋତେ ଖାଇବାକୁ ଦେଇଦେବି, ତାହେଲେ ମୁଁ ଖାଇବି କ'ଣ? ମୁଁ କ'ଣ ଭୋକ ଉପାସରେ ମରିବି? ଦେଖ, ମୁଁ ଭୋକ ଉପାସରେ ମରୁଛି ବର୍ତ୍ତମାନ। ମୁଁ ଖାଇନି ବହୁତ ଦିନ ହେଲାଣି, ଭୋକ ଉପାସରେ ରହିଛି ସେମିତି। ଆଉ ଚତୁର୍ଥ ଭାଇ ଜଣକ ହେଉଛନ୍ତି ଆପଣ। ତ ଆପଣ ସେଦିନ ଆପଣଙ୍କର ଖାଦ୍ୟଟାକୁ ସେ ସନ୍ନ୍ୟାସୀକୁ ଦେଇଦେଲେ, ଯାହାଫଳରେ ଆପଣଙ୍କର କର୍ମଫଳ ଅନୁସାରେ ଆପଣ ଆଜି ରାଜା ହେଲେ। ଆମେମାନେ ସବୁ ଆମେ ଆମର କର୍ମଫଳ ଭୋଗୁଛୁ, ଆପଣ ଆପଣଙ୍କର କର୍ମଫଳ ଭୋଗୁଛନ୍ତି। ଏତିକି କହିକି ସେ ବୃଦ୍ଧ ଲୋକଟି ମୃତ୍ୟୁବରଣ କଲା। ତ ଏଥିରୁ ଆପଣ ବୁଝିପାରିଥିବେ, କର୍ମ ଯେଉଁ ଅନୁସାରେ କରିବେ ସେଇ ଅନୁସାରେ ଫଳ ପାଇବେ।